हेलो एवरीवन, जय जगन्नाथ। मु रश्मि आपनको आम चैनल को स्वागत जनाउछि। केमिति अछन्ति आपण माने सब कमेंट करि कि निश्चय जनइबे। आपण माने बहुत भलरे थिबे बोली मोर आशा। मु भी बहुत भलरे अछि। आपण मानको जदि वीडियो टी भल लागबे तो वीडियो को लाइक देबा को बिल्कुल भी भूलन नै। प्लीज शेयर कर दियंतु आपण फैमिली आ फ्रेंड मानक सहित, ताकि मो वीडियो समस्त पाखे पहुँची पार। चैनल रे न्यू थिले प्लीज सब्सक्राइब कर दियंतु। ता पाखे थिबा बेल बटन टी को निश्चय प्रेस कर दियंतु। तो मुझे आपण मान सहित गोटे हेल्दी गोटे नुह दुईटा हेल्दी रेसीपी शेयर करी, किंतु जहाँ को डायबिटीज तो आलू रेसीपी नुह, किंतु हाँ जहाँ को डायबिटीज यहीटा हेल्दी रेसीपी हे कुंदुरु बा तोरोड़ा रेसीपी। आपण साइड्रे कौन कहते कुंदुरु को? तो मुझे देखिले पूरा राउंड राउंड कर छोट छोट कर दुई की तापर पेस्टा जो देखेली ना आपको टमाटो रसुण आ कंचा लंका ताकू भल भाव पेस्ट बनई देली। ये आम शिलरे ही छोट ग्राइंडरटा खराब हो जाए, करेन्ट भी नाला। आई जो मसलाटा देखेली ना आपन को, तो गोटे कड़े देखूँ मुझे तेल गरम कली। तेल गरम होगापर से मसलाटा पक सारे पिज दरकार ना। तो मसलाटा भल भाव कषला ये शुखला मसला नहीं जीरा पाउडर धनिया पाउडर हलदी गुंड मु लंका गुंड नहीं कहीं अलरेडी मु कंचा लंका पेस्ट बनई नहीं। मो शाशु बेसी राग खाते से लगे लो मीडियम फ्लेम रे मुझे मसलाटा कषि नेबी से पा आड करके भल भाव घाँटी ने मसलाटा को। तापर से जो मसलाटा आम कढ़ई में कषि देखिले मुझे आड करदेली। एवं देखिपे मसला भल भाव तेल आ मसला अलग हाबा को आसला। जो मु तोरड़ा काटिक रखी थी देखिपे राउंड राउंड से आपको पूर्व सेयर करी। तो आपण जमी आप इच्छा सेमी सेप काटतु। जदि आप आलु पसंद तो आलु आड करूँ, बट मुझे आलु आड करी। आलुर आउ गोटे रेसीपी आप सहित सेयर करी। तो ये भल मिक्स कर ना मसला सहित आपण तेल जी क्वांटीटी इच्छा से कितु मुझे लेस अएल ही यूज करी। हेल्दी रेसीपी बनवा समस्ते खाईपर जमी। तो ये स्वाद अनुसार बास लुण आड करदेली। बास भल भाव मिक्स करना। मुझे अलरेडी मसला शुखला मसला आड कर सारी जीरा पाउडर धनिया पाउडर हलदी गुंड टे गरम मसला गुंड से लगे मुझे मसला किसी आड करी। बास ये भल भाव बास आम एपटे सेपटे कर भाजी ने आम कुंदुरु तोरड़ा को। आपण साइड्रे कौन कहते मत कह आगे मुझे तोरड़ा कहीदी। तो आम साइड्रे तोरड़ा कहते तो से लगे मो पटू बाहरी आसे से टाइम। तो ये देखिपारे मुझे भल भाव ये गलानी भजा। जदि आप धनिया पत्र थी तो आप गार्निशिंग करनी। मुझे वॉइस ओवर कला टाइम मोर सर्व हो जाए, तो मुझे ही पटू बाहरी पड़ता से लगे। तो ये देखूँ मुझ छोट आलू को प्रेसर कुकर सीझे नहीं थी, मैंने डाली कला टाइम से हल्दी पड़ जाता। तो देखो फ्लोरटा केमी देखा जा मैंने ये किचेन सेल्फटा। तो ये कौन करुँ आलू को चोपा छड़े दे तो फोक्रे गेंजी देपर ये मुझे कौन कर हलदी आम लंका गुंड बा टस् कर ना जमी मसला आलुर चारिपटे लगिज। आप चाहिए टी लुण आड मैंने मिसे पारे, बट मुझ लुण आड करनी। तो ये भल भाव बास मिक्स करना एमती टस् कर ना। तो गोटे कड़े कौन करवा तेल गरम करना। तेल गरम होगापर ये देखिपे जो आम आलु रखीचे फ्राए कर ना, किंतु मु कौन कल एका सांगे सबूतक करदेली। तो सबूतक तो फ्राए हेनी से लगे कौन करी मुझे तीन चार्टा बाहर करनेबी चार पांचटा बाहर कर ना कौन हम सी पूरा कढ़ई पूरा चारिपटे तार पूरा गोल्डन ब्राउन करवा से लगे। आप चाहिए यहाँ को डीप फ्राए करें, किंतु मु डीप फ्राए करी जमी मत सुविधा हो मानने सेल फ्राए चारिपटे पूरा भल भाव फ्राए करने भी। आपण चाहिए जमी कहली तेल आप डीप फ्राए करपारती आ बहुत ही टेस्टी लगे। थे ये रेसीपीटा ट्राए कर देखु। सो ये देखो मुझे आलु जमी कहली आपन को एका सांगे ढाली देती से आउ आलु तीन चार्टा बाहर कर सारे। बास कौन करवा आम से तेल चारिपटा गोल्डन ब्राउन करने मीडियम फ्लेम रे फ्राए करनी। किंतु मुझे कौन कली से टाइम आउ गोटे कौन करी तो पर देखी एमती रे भी कहीं मरच गुंड हलदी गुंड तो टिके ब्लाक ब्लाक से कढ़ई में। तो देखिपे एमती ही गोल्डन ब्राउन करने तार चारिपाख आलुर सबूतक आलु को एमती मुझे फ्राए करके बाहर करने। सो यही आलु जाक तो देखिपे आप चारिपाख गोल्डन ब्राउन हो गला। आ जो ना आम चार्टा ना पांचटा बाहर कर दे आलु ताकू आम भल भाव फ्राए कर ना से तेल ही तेल आड करने दरकार ना। ये देखो जो कथा कहती टिके मसला टिके तार कला कला रही जा तो से कढ़ई में आउ टे तेल नहीं नी। तेल गरम तो अलरेडी अच्छे से जीरा जीरा नुह सोरस फुटे नी। सोरस फुटेला ये देखो मुझे पिज गोटे बड़ पिज नहीं छोट छोट काटिकी ताकू आड कर ना आल भाव फ्राए कर ना। मानने फ्राए मीन पूरा गोल्डन ब्राउन होगा पर्यटन आम भल भाव फ्राए कर ना।
ଆପଣ ଟିକେ ବି ଟ୍ରାନ୍ସପାରେଣ୍ଟ, ମୁଁ କହେ କି ଟ୍ରାନ୍ସପାରେଣ୍ଟ କରିନିଅନ୍ତୁ, କିନ୍ତୁ ଟ୍ରାନ୍ସପାରେଣ୍ଟ ନୁହଁ, ପୁରା ଏଇ ମସଲାଟା ଆମର ମାନେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ତ ଆର ମସଲା ଏବେ ପ୍ରିପେୟାର କରିନେବା ଆମେ। ତ ଏଠି ଦେଖନ୍ତୁ ମୁଁ ନେଇଛି ଜିରା, ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ବନେଇକି ନେଇଛି, ଆଉ ଟିକେ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା, ଟିକେ ଟିକେ ଆମଚୁର ପାଉଡ଼ର ଜଷ୍ଟ ଟିକେ। ତାର ଏଥିରେ କ'ଣ କରିବା ଆମେ, ଇଏ କରିବା, ଦହି ନେଇନେଲି, ଦହିରେ ମୁଁ ପାଣି ଟିକେ ମିଶାଇଦେଲି, ଭଲ ଭାବେ ଫେଣ୍ଟି ନେବା, ନହେଲେ ଦହି ଫାଟିଯିବ। ଦେଖନ୍ତୁ ଏଠି ପିଆଜ ଭଲ ଭାବେ ଆମେ ସେଇ ମସଲା ପ୍ରିପେୟାର କଲା ଭିତରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ପୁରା ଲୋ ଫ୍ଲେମ୍ କରନ୍ତୁ, ନହେଲେ ତ ଗ୍ୟାସ୍କୁ ଅଫ୍ କରିକି ଏଠି ଦହିକୁ ଆଡ଼୍ କରନ୍ତୁ, ନହେଲେ ଦହି ଫାଟିବାର ଫୁଲ୍ ଚାନ୍ସେସ୍ ଥାଏ। ଭଲ ଭାବେ ଦହିକି ଯଦି ଫେଣ୍ଟି ନେଇଥିବେ ତ ଦହି ଫାଟିବନି। ଦେଖନ୍ତୁ ମୁଁ ଏଠି ଗ୍ୟାସ୍ ଅଫ୍ କରିନି, ତଥାପି ମୋ ଦହି ଫାଟିନି। ତ ସେଇଥିରେ ଟିକିଏ ସେ ଯେଉଁ କପ୍ରେ ଦେଖନ୍ତୁ ରହିଯାଇଥିଲା ଦହିର, ତ ମୁଁ ସେଇଥିରେ ପାଣି ଆଉ ଥରେ ଟିକିଏ ଇଏ କରିଦେଲି, ଆଡ଼୍ କରିକି ପୁଣି ଆମର କଢ଼େଇରେ ଯେଉଁ ମସଲା ଏସବୁ କଲେ ସେଇଥିରେ ମୁଁ ଆଡ଼୍ କରିନେଲି। ତ ଏବେ କ'ଣ କରିବା, ବଏଲ୍ ଆସିବାକୁ ଦେବା ଆମର ଏଇ ମସଲାଟାକୁ, ଦହି ମସଲାଟାକୁ। ଅଲରେଡ଼ି ତ ସବୁ ମସଲା ଆଡ଼୍ କରିସାରିଛେ, ଆଉ କିଛି ବି ଦରକାର ନାହିଁ ଏଥିରେ ଆଡ଼୍ କରିବା, ବାସ୍ ସ୍ୱାଦ ଅନୁସାରେ ଲୁଣ ପରେ ଆଡ଼୍ କରିବା। ତ ଏଠି ଦେଖନ୍ତୁ ବଏଲ୍ ଆସିଗଲାଣି ଆମ ଦହି, ଭଲ ଭାବେ ଟକରମକର ଫୁଟିଗଲାଣି 5 ମିନିଟ୍ ପରେ। ତ ଏବେ କ'ଣ କରିବା, ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲି, ଦେଖନ୍ତୁ ଏମିତି ହିଁ କହିଥିଲି ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା ପାଇଁ, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ଡିପ୍ ଫ୍ରାଏରେ ନକଲେ ବି ଚଳିବ, ସେଲ ଫ୍ରାଏ କରିଦେଲେ ବି ହେବ। ତ ଏଠି ଦେଖନ୍ତୁ ବଏଲ୍ ହେଇକି ଟକରମକର ଫୁଟୁଛି, ସ୍ୱାଦ ଅନୁସାରେ ଲୁଣ କିଛି ବି ଆଡ଼୍ କରିନଥିଲି, ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ବାସ୍ ଏବେ କ'ଣ କରିବା, ଫ୍ରାଏ କରିବାକୁ ଦେବା ଗୋଟେ 7 ରୁ 8 ମିନିଟ୍। ଆଉ ମସଲା ଯଦି ଆପଣ ଚାହିଁବେ ତ ଆପଣଙ୍କ ଫେଭରେଟ୍ ମସଲା ମୁଁ କ'ଣ କରିବି ଏଠି ପରେ ଆଡ଼୍ କରିବି ମସଲା ଆମର, କେଉଁ ମସଲା ଆଡ଼୍ କରିବି, ଚିକେନ୍ ମସଲାଟା ଆଡ଼୍ କରିବି ପରେ। ମୋତେ ବହୁତ ଭଲ ଲାଗେ, ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି ମୋତେ ଚିକେନ୍ ଫ୍ଲେଭର୍ଟା ବହୁତ ହି ଭଲ ଲାଗେ। ତ ଗରମ ମସଲା ମୁଁ ଅଲରେଡ଼ି ସେଇ ମସଲାରେ ଆଡ଼୍ କରିଦେଇଥିଲି, ତ ଏବେ କିଛି ବି ଆଡ଼୍ କରିବିନି, ବାସ୍ ଏବେ ଆଉ ଗୋଟେ 2 ମିନିଟ୍ ସେ ମସଲାଟା ଯେମିତି ପୁରା ଆଳୁରେ ଆମର ଭିଜିଯିବ। ଦହି ଆଳୁ ମସଲା ଏଇ ରେସିପିର ନାଁଟା, ବହୁତ ହି ଟେଷ୍ଟି ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ ଘରେ। ଏଠି ବି ଯଦି ଧନିଆ ପତ୍ର ଥିବ ଆପଣମାନଙ୍କର ତ ଗାର୍ନିସିଂ କରିନିଅନ୍ତୁ, କିନ୍ତୁ ମୋ ପାଖରେ ଧନିଆ ପତ୍ର ପ୍ରାୟ ଟାଇମ୍ ନଥାଏ, ମୁଁ ଯଦି ନେଇକି ଆସେ ତ ମୁଁ ସେଇ 2 ଦିନରେ ହିଁ ଫିନିଶ୍ କରିଦିଏ ଗୋଟେ ଦିନରେ, କାହିଁକିନା ଶୁଖିଯାଏ ଫ୍ରିଜ୍ରେ, ମାନେ କଳା କଳା ହେଇଯାଏ ସେଥିଲାଗି। ତ ଏଠି କ'ଣ କରିବା, ଅଭିଙ୍କ ପାଇଁ ଖାଇବା ସର୍ଭ କରିନେବି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ଡିଶ୍ଟାକୁ, ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ଆଉ ଦେଖିବା ପାଇଁ ଯେମିତି ଦେଖାଯାଉଛି ସେମିତି ଖାଇବା ପାଇଁ ତ ୟମି, ସେଇଟା ମୋ ଦୃଷ୍ଟି କହିବ। କେମିତି ଲାଗିଲା ମାମା? ଭଲ ଲାଗିଲା, ବହୁତ ଟେଷ୍ଟି। ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ବହୁତ ସମୟ ପରେ ମାନେ ରୋଷେଇ କଲା ପରେ ଆପଣଙ୍କ ସହିତ କଥା ହେଉଛି, ସକାଳୁ ଟାଇମ୍ ନଥାଉଛି। ସୋ ଅଭି କହିବେ କେମିତି ଲାଗୁଛି ସବୁ ଖାଇବା ଦେଇସାରିଲେଣି, ଡାଲି ଆହୁରି ଫୁଟେଇନି, ଆସିଲେ ଡାଲି ଫୁଟେଇବି, ଦୁଷ୍ଟକୁ ସ୍କୁଲରୁ ନେଇକି ଆସିଲେ। ହାଏ ବାଏ ହାଏ, ଆଉ ଖାଇବା ସବୁ ଭଲ ଅଛି, ବାସ୍ ଏ ଜିଜୁଆଲ ରିଆକ୍ସନ୍, ହଉ କିଛି ନାହିଁ। ମୁଁ ନା ବାରମ୍ବାର ପଚାରି ଦେଇ କେମିତି ଅଛି କେମିତି ଅଛି, ମୋର ଆଗରୁ ହିଁ ଅଭ୍ୟାସ, ଭିଡ଼ିଓ ନ ବନେଇ ଆଗରୁ ପଚାରିନି ମୁଁ ଆପଣଙ୍କୁ, ମୁଁ ସବୁଦିନେ ସେ ବି ବୋର୍ ହୁଅନ୍ତି, ମୁଁ ପଚାରିଲେ ହଁ ଭଲ ଅଛି କହିଦିଅନ୍ତି, ଯେଉଁଦିନ ଭଲ ନଥିବ ଲୁଣି ହେଇଥିବ ତ ଲୁଣି କହିବେ, ନ ହେଇଥିବ ଯାହା ହେଇଥିବ ତାହା କହିବେ, ଭିଡ଼ିଓ ବନଉଛି କହିକି ନାହିଁ। ତ ଆଗରୁ ହିଁ ମୁଁ ଅଭିଙ୍କୁ ପରେଶାନ କରେ କି କେମିତି ହେଇଛି କୁହନ୍ତୁ, ଯେତେବେଳେ ମେହନତ କରୁଛି ତାଙ୍କୁ ପଚାରିକି ବସୁଲ କରିବାର ଅଛି ନା, ତା ଫଳ କେମିତି ଆସିଲା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏବେ କହୁଥିଲେ ଆଳୁ ନମ୍ବର ୱାନ୍ ହେଇଛି, ଏବର ରିଆକ୍ସନ୍ଟା ଦେଖନ୍ତୁ ତାଙ୍କର। ଆଉ ତୋରଟା କୁନ୍ଦୁରୁ ସେଇଟା ସିମ୍ପଲ ଭଜା ହେଇଛି ଆଉ, ସେଇଟା ତା ତୁଳନାରେ ଏବେ ହେଇଥିଲା ସେଇଟା ଏବେ ଖାଇବାକୁ ଭଲ ପାଆନ୍ତେ। ସୋ ଦହି ଆଳୁ କେମିତି ଲାଗିଲା ଆଉ କୁନ୍ଦୁରୁ ରେସିପି କେମିତି ଲାଗିଲା ମୋତେ କହିବେ, କିନ୍ତୁ ମୁଁ ଏବେ କଥା ହେଇପାରିବିନି, ଆଉ ଦୃଷ୍ଟିକୁ ସ୍କୁଲରୁ ନେଇକି ଆସିଯାଏ, ତାପରେ କଥା ହେବି ଆପଣଙ୍କ ସହିତ। ତାପରେ ଆଜି ସନ୍ଧ୍ୟାବେଳେ ଯିବା ମାର୍କେଟିଂ କରିବା, ନେବେ ନା? ଆପଣଙ୍କର କମେଣ୍ଟ ଆସୁଛି ରଶ୍ମି, ଗୁରୁବାରରେ କ'ଣ ଯେ ଶୁକ୍ଲ ବସ୍ତ୍ର ଶାଢ଼ୀ ଗୋଟେ ନେଇକି ଆସ, କିନ୍ତୁ ମୋ ପାଖରେ ନାହିଁ, ଆମର ଏପଟେ କିଏ ପିନ୍ଧନ୍ତିନି ନା, ଏମିତି ନୁହଁ ଆମର ଏପଟେ କିଏ ପିନ୍ଧନ୍ତିନି। ଯଦି କହିବେ ଆପଣମାନଙ୍କର ବହୁତ ସାରା କମେଣ୍ଟ ସେ ଉପରେ ହିଁ ଆସିଛି, ତ ଦେଖିବା। 3 ଦିନଟା ଆମର ପୂଜା ଲୁଗା ଅଛି, ମୁଁ ସେମିତିରେ ତ କଟନ୍ ଶାଢ଼ୀ ପିନ୍ଧେନି, କଟନ୍ ଶାଢ଼ୀ ମୁଁ ସେମିତିରେ ପିନ୍ଧେନି, ଦେଖୁଛନ୍ତି ମୁଁ ଡେଲିଭରିରେ ଏଇ ଡ୍ରେସ୍ ଗୁଡ଼ା ହିଁ ପିନ୍ଧେ, ସେଥିଲାଗି ଆଉ ଥରେ ଆଣିଲେ ନେଇକି 4ଟା ହେଇଯିବ।
ସୋ ଦେଖାଯାଉ ଆପଣ ଯଦି କହୁଛନ୍ତି ଯାଇ ମାର୍କେଟ ଦେଖିବି, ଯଦି ଏପଟେ ଭଲ ପ୍ରାଇସ୍ ମାନେ କ'ଣ 400-500 ମିଳୁଛି ତ ନେଇକି ଆସିବି, ସେଥିରେ ହିଁ ମିଳିବ। ତଥାପି ଏଇ କଟନ୍ ଶାଢ଼ୀ ଗୁଡ଼ା ନୂଆ ନୂଆ କଟନ୍ ଶାଢ଼ୀ ଗୁଡ଼ା ଏବେ ହିଁ ମିଶେଇଛି, ସେଥିପାଇଁ ଆଣିବାକୁ ଇଚ୍ଛା ହେଉନି। ସୋ ଦେଖାଯାଉ ନେକ୍ସଟ ଇୟର୍ ନେଇକି ଆସିବା ନା, ନେକ୍ସଟ ଇୟର୍ ନେଇକି ଆସିବା। ମୁଁ ତ କରୁଛି ନା ବ୍ଲଗ୍ କଣ୍ଟିନ୍ୟୁ। ସୋ ଆପଣଙ୍କ କଥା ରଖିବି, କଥା ରଖିବି ନୁହଁ ରଖିବି। ତ ଚାଲନ୍ତୁ ଦୁଷ୍ଟୁ ସ୍କୁଲରୁ ନେଇ ଆସିଯାଏ, ପ୍ରଥମେ ଅଭିଷେକ ଖାଉଥାନ୍ତୁ, ମୁଁ ନେଇକି ଆସିଯାଏ। ମାଆ ବସିଛନ୍ତି ବାହାରେ, ଆଜି କରେଣ୍ଟ ନାହିଁ ନା, ସେଥିପାଇଁ ଗୋଟେ ସାଇଡ୍ ଆଲୁଅ ଅଛି ଆଉ ଗୋଟେ ସାଇଡ୍ ଆଲୁଅ ନାହିଁ। 5ଟାରେ ଆସିବ, 8ଟାରୁ ଯାଇକି କରେଣ୍ଟ, 5ଟାରେ ଆସିବ। ଆପଣମାନେ ବି ଖାଇବା ଏନ୍ଜୟ କରନ୍ତୁ ଆମ ସହିତ। ସୋ ଦୁଷ୍ଟୁର ସେଠି ଭଏସ୍ଟା ଟିକେ କଟିଯାଇଥିଲା, ସେଥିପାଇଁ ଏଇଥିରେ ପୁଣି ଆଡ଼୍ କଲି। ଆପଣମାନେ ବି ଏନ୍ଜୟ କରନ୍ତୁ ଖାଇବା। ଖାଇବା ହେଇଗଲା, କ'ଣ କହିବି, ସବୁ ଆଇଟମ୍ ବହୁତ ଟେଷ୍ଟି ଥିଲା। ଯେମିତି ଅଭି କହିଲେ ନା, ବହୁତ ଟେଷ୍ଟି ଅଛି। ଆଉ ଶାଶୁଙ୍କୁ ଖାଇବାକୁ ଦେଇକି ଆସିଲି, ମାଆ ତଳେ ବସିଛନ୍ତି ଖାଇବା ପାଇଁ। ଏଠି ଲାଇଟିନିଂ ଟିକେ ଆସୁଛି ଆଉ ଘରେ ତ କରେଣ୍ଟ ନାହିଁ, ସେଥିଲାଗି ଉପରକୁ ଚାଲି ଆସିଲି। ଦୁଇ ସାଇଡ଼୍ରୁ ଆସିବ ଲୁଅ, ତା ଫେସ୍ଟା ଦେଖନ୍ତୁ ନଡ଼ିଆ ଗଛର। ଏବେ ମୁଁ ଦୁଷ୍ଟୁ ଅବେ ଲାଗିଯିବେ, ମୁଁ ତାଙ୍କ ଝିଅର ନାଁ ଅଲଗା ଅଲଗା କରୁଛି, ଚିଡ଼ି ଯାଆନ୍ତି ତାଙ୍କ ଝିଅକୁ ଆଉ କ'ଣ ମୋ ନାଁରେ ଡାକିଲେ। ତ ଜଲ୍ଦି ଜଲ୍ଦି ଖାଇବାର ଅଛି ନା, ତାକୁ କୁହନ୍ତୁ ସମସ୍ତେ ଜଲ୍ଦି ଜଲ୍ଦି ଖା ମାମା କହିଲେ ସମସ୍ତେ ଜଲ୍ଦି ଜଲ୍ଦି। ଆହୁରି ସେତେବେଳେ ଦେଖନ୍ତୁ ଖାଇବା ଭିଡ଼ିଓ ସରିକି ତାର ସରିଲାଣି, ମୁଁ ବିଲିଭ୍ ବି କରିବିନି। ଏତିକି ଜଷ୍ଟ ଟିକେ ଆଣିଛି, 5 ବର୍ଷ ହେଇଯିବ, ଏତିକି ଜଷ୍ଟ ଖାଉଛି ସେ। ତା ଫେସ୍ ଆଉ କ'ଣ କହିବି, ମୁଁ ଯିବି ଘରର କ୍ଲିନ୍ କରିବି, ମାନେ ଏତେ ସାରା ସେଠି ନା ଦେଖନ୍ତୁ, ସେତିକି ଫୋଲ୍ଡ କରିକି କପଡ଼ା ସେତିକି ନାହିଁ, ଆହୁରି ବାରିପଟେ ଶୁଖେଇଛି, ତାକୁ ଫୋଲ୍ଡ କରିବି, ସବୁ ଘର ଝାଡ଼ୁ ମାରିବି, ପୁଣି ଥରେ ଘର ପୋଛା ମାରିବି। କାଲି ପ୍ରଥମାଷ୍ଟମୀ, ଦୁଷ୍ଟୁ ପାଇଁ ସନ୍ଧ୍ୟାବେଳେ ଯାଇକିରି ଦୁଷ୍ଟୁ ପାଇଁ ଡ୍ରେସ୍ ନେଇକି ଆସିବା, ନୂଆ ଡ୍ରେସ୍ ନା ଆଣିବାନି। ଖାଲି ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ଆଉ କ'ଣ କହି, ଆପଣଙ୍କୁ ରେସିପିରେ କେମିତି ଲାଗିଲା କହିବେ? ବହୁତ ଟେଷ୍ଟି ହେଇଥିଲା, ମୁଁ ଆପଣ ମିଠୁ କହିପାରିବି, ବଟ୍ ସିରିୟସ୍ଲି ବହୁତ ଟେଷ୍ଟି ହେଇଥିଲା। ଏଠି ଦେଖନ୍ତୁ ଏଇ ପାହାଡ଼କୁ କେମିତି ପଡ଼ିଛି କପଡ଼ାର, ତାକୁ ଏବେ କ'ଣ କରିବି, ମୁଁ ଫୋଲ୍ଡ କରିନେବି। ତ ବହୁତ ସାରା କପଡ଼ା ଥିଲା 2 ଦିନର, ଏଇଟା ଗୋଟେ ଦିନର କପଡ଼ା ନୁହଁ, ମୁଁ ହ୍ୟାଣ୍ଡରେ ମଧ୍ୟ ୱାଶ୍ କରିନି। ଏବେ ପ୍ରାୟ ପ୍ରାୟ ଟାଇମ୍ ମୁଁ ୱାଶିଂ ମେସିନ୍ରୁ ୟୁଜ୍ କରିନେଉଛି, କିନ୍ତୁ ବେଳେବେଳେ ତ ସବୁକିଛି କେତେଟା ଜିନିଷ ଥାଏ, ମାନେ କପଡ଼ା ଥାଏ, ସେସବୁ ୱାଶିଂ ମେସିନ୍ରେ ପକାଇଲେ ଖରାପ ହେଇଯିବ, ତାକୁ ତ ହ୍ୟାଣ୍ଡରେ ହିଁ ୱାଶ୍ କରିବାକୁ ପଡ଼ିବ। ତ ତାକୁ ହ୍ୟାଣ୍ଡରେ ୱାଶ୍ କରିଦେଇଛି, ବାକି ସବୁକୁ ଦେଖିପାରିଲେ ଏଠି ମୁଁ ଫୋଲ୍ଡ କରିସାରିଲିଣି। ସବୁ ଜିନିଷ ତ ପୁରା ଫୋଲ୍ଡ କରିବାର ଭିଡ଼ିଓ 15 ମିନିଟ୍ କି 20 ମିନିଟ୍ ହେବ, ସେସବୁ ତ ପୁରା ଦେଖି ହେବନି ନା। ତ ଫାଷ୍ଟ ଫର୍ୱାର୍ଡ଼ କରି କଟେଇକି ଦେଖେଇ ଦେଇଛି ଆପଣମାନଙ୍କୁ, ଡେଲି ରୁଟିନ୍ ଦିଅ ରଶ୍ମି। ତ ସେଥିଲାଗି ବହୁତ ଦିନ ହେଲା ମୁଁ ଆପଣଙ୍କ ସହିତ ସେୟାର୍ ମଧ୍ୟ କରିନି, ଆଜି ଏତେ ପେନ୍ ହେଉଛି ବଡ଼ି, ମୁଁ ଆପଣଙ୍କୁ କ'ଣ କହିବି, ତଥାପି ଆପଣଙ୍କ ସହିତ ସେୟାର୍ କରୁଛି। ଆଉ ଏଠି ଦେଖିପାରୁଛନ୍ତି ମୁଁ ଘରକୁ ମଧ୍ୟ କ୍ଲିନ୍ କରିନେଲି, କାହିଁକି କାଲି ପ୍ରଥମାଷ୍ଟମୀ, ସେମିତିରେ ବି ପ୍ରଥମାଷ୍ଟମୀ ନଥିଲେ ବି ଘରକୁ ସକାଳୁ ସନ୍ଧ୍ୟାରେ ସକାଳୁ ଝାଡ଼ୁ ହୁଏ ଏଇ ଘର। ତ ଏଠି ଦେଖିପାରୁଥିବେ ଘର ଝାଡ଼ୁ ହେଇଗଲା ସନ୍ଧ୍ୟା ଟାଇମ୍ଟା ଏଇନେ, ତା'ପରେ ଖରାବେଳର କିଛି ବାସନ ପଡ଼ିଥିଲା ଖାଇବା ପାଇଁ, ଯେଉଁ ବନେଇଥିଲି ସବୁ କିଛି ରେସିପି, ଯାହା ବି ହଉ ଖାଇବାର ସବୁ କିଛି ପଡ଼ିଥିଲା ବାସନକୁସନ, ତ ଏଠି ସବୁ ଭଲ ଭାବେ କ୍ଲିନ୍ କରିକି ରଖିନେବି। ଆପଣଙ୍କୁ ଲାଇଟିନିଂର ପ୍ରୋବ୍ଲେମ୍ ହେବ କାହିଁକିନା କରେଣ୍ଟ ନାହିଁ, ତ ମୁଁ ଯେଉଁ ଲାଇଟ୍ଟା ନେଇକି ଆସିଥିଲି ତା'ର ଏବେ ବ୍ୟବହାର କରୁଛି। ସୋ ଆପଣମାନେ କହିବେ ମୋତେ କେମିତି ଆସୁଛି, ରୋଷେଇ କଲା ଟାଇମ୍ରେ ମଧ୍ୟ ଟିକିଏ ଆଲୁଅ ଆସୁଛି କି ନାହିଁ, କାହିଁକି ୟାର ହିଁ ୟୁଜ୍ କରୁଛି ଏବେ, ଆଉ ଟିକିଏ ଆଗ ଅପେକ୍ଷା ଟିକିଏ ଏବେ ଚାର୍ଜିଂ ରହୁଛି। ସୋ ମୁଁ ଏବେ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ ଭଏସ୍ ଓଭର୍ କରୁଛି, ଏଇ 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 ସିନ୍ଟା ଯେଉଁ ଆପଣ ଦେଖୁଛନ୍ତି ଏବେ। ତ ଆସିବ ବାହାରର ସାଉଣ୍ଡ ଆସିବ, କାଉର ସାଉଣ୍ଡ ଆସିବ, ସକାଳର ଏବେ ହେଇଛି 5:30, ସେଥିଲାଗି ଆପଣଙ୍କୁ ସାଉଣ୍ଡ ଆସିବାରେ ସବୁକିଛି। ଗୁଡ଼ ଇଭିନିଂ ଏଭ୍ରିୱାନ୍, ସମୟ ଦେଖନ୍ତୁ ଦେଖାଉଛି 5:35, ଏବେ ଯାଇ କରେଣ୍ଟ ଆସିନି, ଆହୁରି ଇନଭର୍ଟର୍ ଚାଲିଛି ସକାଳଠୁ। ତ କ'ଣ କୁହନ୍ତି, ଆଲାର୍ମ ତାର ଦେବାକୁ ଷ୍ଟାର୍ଟ ହେଇଥିଲା, କିଙ୍କି। ତ ଗୋଟେ ଲାଇଟ୍, ଏବେ ଫ୍ୟାନ୍ ତ ଅନ୍ ହେଇଥିଲା ହିଁ, ବେଡ଼ରୁମ୍ ରହିଥିଲା, ଏଠୁ ରହିଥିଲା, ତଥାପି ଚାଲିଛି ଆହୁରି। କରେଣ୍ଟ କେତେବେଳେ ଆସିବ ଜାଣିନୁ, ସବୁଆଡ଼େ କରେଣ୍ଟ କଟା ହେଇଛି। ତ ମୁଁ ବି ରେଡ଼ି ହେଇସାରିଲିଣି ଦେଖିପାରୁଥିବେ ଆପଣମାନେ, ଆଉ ଦୁଷ୍ଟୁ ବି ରେଡ଼ି ହେଇସାରିଲାଣି ଅଲରେଡ଼ି, ତାକୁ ମଧ୍ୟ ରେଡ଼ି କରିସାରିଲିଣି।
ତ ଏବେ ଆମେ ଯାଇକି ଆସିବୁ ଦୁଷ୍ଟୁ ପାଇଁ କିଛି ସପିଂ କରିକି ଡ୍ରେସ୍ ନେଇକି ଆସିବୁ। କାଲିକି ଅଷ୍ଟମୀ ନା, ତ ସେଥିଲାଗି ମୁଁ ଘର ଗୁଡ଼ା କ୍ଲିନ୍ କରିନି, ବାକି ଆଇଲେ ମାନେ ଖାଲି ଝାଡ଼ୁ କରିଦେଇଛି, ଆସିଲା ଧର ପୋଛା ମାରିବାର ଅଛି। ଏଇଟା ହିଁ ହେଉଛି, ଏବେ ଯଦି ଖରାବେଳେ ବସି ନ କରିଥାନ୍ତି, ମୁଁ ଗୋଟେ ଭିଡ଼ିଓ ବନାଉଥିଲି ସେଥିଲାଗି ଟାଇମ୍ ହେଇଗଲା, ନହେଲେ ଖରାବେଳେ ହିଁ ଏସବୁ କରିଦେଇଥାନ୍ତି। ଆଉ ମାଆ ବସିଛନ୍ତି ବାହାରେ, କରେଣ୍ଟ ନାହିଁ, ସେଥିଲାଗି ଯିବା ଆମେ ମାନେ ଦେଖିବ ତ୍ରିପୁରା ଏରିଆ ଅନ୍ଧାର କେମିତି ଅନ୍ଧାର ଅନ୍ଧାର ଦେଖାହେଉଛି ଫେସ୍ ମଧ୍ୟ ଏଇ ଟାଇମ୍ରେ। ଏଠି ମୁଁ ଦୁଷ୍ଟୁ ପାଇଁ ଡ୍ରେସ୍ ଦେଖୁଥିଲି, ତ ବାହାରୁ ହିଁ ଡ୍ରେସ୍ ଦେଖି ଦେଉଥିଲି ନା, କେଉଁ ମଲ୍କୁ ଯାଇଛି ନା କ'ଣ, ଯେଉଁ ବାହାରେ ଯେଉଁ ରଖନ୍ତି ତାଙ୍କଠୁ ବି ତ ଡ୍ରେସ୍ ନେବା ନା, ତ ତାଙ୍କେ ପକାଇଛନ୍ତି ତ ତାଙ୍କର ବି ତ ହକ୍ ଅଛି କିଛି ନା କିଛି ନେଇକି ଆସିବା, ତ ସେଠୁ ଡ୍ରେସ୍ ନେଇକି ଆସିଲି। ଏଇଟା ଆମର ସେଇ ଅନ୍ନପୂର୍ଣ୍ଣା ମାର୍କେଟ, ତ ଅଭି ମୁଁ ରୋଲ୍ ଖାଇବା ପାଇଁ ଠିଆ ହେଇଛି, ତ ଅଭି ସେଠି ଅନଉଛନ୍ତି, ତା'ପରେ ପୂଜା ପାଇଁ ଫ୍ରୁଟ୍ସ ନେଇକି ମଧ୍ୟ ଆସିଗଲି ମାର୍କେଟରୁ। କେତେବେଳେ କେତେବେଳେ ମାନେ ଏବେ 10 ମିନିଟ୍ ହବ ଆସିଛି, କରେଣ୍ଟ ଏବେ ଯାଇ ଆସିନି, ତ ଘର ଯାକ କେମିତି କ୍ଲିନ୍ କରିବି ମୋତେ ଟେନସନ୍ ଆସିଲାଣି। କପଡ଼ା ସେମିତି ହିଁ ପଡ଼ିଛି, ଦେଖିପାରୁଥିବେ ସେଠି ରହିଲେ ମା ପଡ଼ିଛି ଏଇଟା। ସୋ କାଲିର ପୂଜା ପାଇଁ ସବୁ ସାମାନ ନେଇକି ଆସିଲୁ, ଦୁଷ୍ଟ ପାଇଁ ଡ୍ରେସ୍ ସବୁ କିଛି ଦେଖେଇ ଦେବି। କ'ଣ ସବୁ କଲା? ଏଇଟା ମୋର କେବର ପୁରୁଣା ଗୋଟେ ଆଇ ଲାଇନର୍ଟା ପଡ଼ିଥିଲା, ତାକୁ ମିଳିଗଲା, ଏବେ ଏଇଥିରେ ମୋର ଚାଲିଛି ତାର କାମ ସବୁ କରିଛି। କ'ଣ କହୁଥିଲି, କାଲି ହିଁ ସବୁ କିଛି ଦେଖେଇବି, ଆଉ କିଛି ନାହିଁ ମାନେ ଦେଖେଇଥାନ୍ତି। ପୂଜାର ଫ୍ରୁଟ୍ସ ଏସବୁ ନେଇକି ଆସିଥିଲି, ଆଉ ଦୁଷ୍ଟ ପାଇଁ ଡ୍ରେସ୍ ନେଇକି ଆସିଥିଲି। ଦୁଷ୍ଟକୁ ଡ୍ରେସ୍ରେ କାଲି ଆପଣ ଦେଖିନେବେ ଆଉ କ'ଣ ନା ମାମା, ବଢ଼ିଆ ଡ୍ରେସ୍ ତ ଲାଗିଲା, ଡ୍ରେସ୍ ମୋତେ ଭଲ ଲାଗିଲା। କାଲି ତ କ'ଣ ଯେ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିବି, ପିନ୍ଧିବୁ? ହଁ ମୁଁ ପିନ୍ଧି ସେଇଟା ନା ମମତା, କୁହ କ'ଣ କହିବ, କୁହ କୁହ କହୁନ। ଆଉ ଋଣା ନଦେଲେ ସମସ୍ତେ ଦେଖି, କିଏ ଦେଖିଏ କୁହନ ବଜା। କାଲିକି ଅଷ୍ଟମୀ ଲୋ ମା, ପରୁଆ ଅଷ୍ଟମୀ, ବନ୍ଦେଇ ଏସବୁ ପିଲାମାନେ ବୁଝିଲୁ, ସେ ଝଟା ପଥର ଗୋବର ମିଞ୍ଚି ଆଉ କ୍ଷୀରି ଚକୁଳି ଏଣ୍ଡ୍ରି ସବୁ କରିବେ, କାଲିକି ସବୁ ପୂଜା ପୂଜି କରିବେ, ସବୁ ଆମ ଘରେ ଅଛି, ଆମ ଘରେ ସବୁ ଅଛି, ମୋ ନଡ଼ୁ ଭଗି ବନ୍ଦେଇ ତାତେ। ମୁଁ ନା ଗୁପଚୁପ ଆଉ ରୋଲ ଖାଇକି ଆସିଛି ନା, ସୋ ପେଟ ହେବି ବି ଲାଗୁଛି ପୁରା। ସୋ ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କ ସହିତ ଟିକେ ପରେ ନୁହଁ, କାଲିକି ମିଶୁଛି, କାଲି ପୂଜା ଅଛି, ସେଥିପାଇଁ ସବୁ କିଛି ବହୁତ ସାରା କାମ ଅଛି। ଦେଖିପାରୁଥିବେ କପଡ଼ା ଗୁଡ଼ାକ ଯେମିତି ସେମିତି ପକାଇକି ରଖିଛି, ଏବେ କପଡ଼ା ଯାଇକିରି ଘର ଗୁଡ଼ା କ୍ଲିନ୍ କରିବି, ବାକି ଆଜି ଯଦି କରିଦେବି ନା ତ କାଲି ପହରଦିନ ଗୁରୁବାର, ତ ଖାଲି ଉପରେ ଉପରେ ହିଁ ପୋଛା ମାରିବି, ଯେମିତି ଏଣ୍ଡି ଗୁଡ଼ାକ ପୋଛା ମାରିବାର ଅଛି, ଝୋଟି ଆଉଥରେ ଫ୍ରେସ୍ ଦିଆହେବ, ଆଉ ଝୋଟି କାଲିକି ନେଲେ ହିଁ ଆମର ମୁଁ କହିବି କାଲି ଏଇ ଭିଡ଼ିଓରେ। ସୋ ଚାଲନ୍ତୁ, ହଁ ମୁଁ ମୋତେ ଗୀତ ବି କହି ଏଣ୍ଡି ଉପରେ ଏଣ୍ଡି ମାମା ଚିନ୍ଦରେ ଚେନ୍ଦି। ମୁଁ ଦୁଷ୍ଟକୁ ଆଜିକାଲି ଟିକେ ଟାଇମ୍ ଦେଇପାରୁଛି କାହିଁକିନା ଭିଡ଼ିଓସ୍ ଟିକେ କମ୍ କରୁଛି, ଦେଖିଥିବେ କ'ଣ ମୁଁ ଟିକେ ଇରେଗୁଲାର ହେଇଯାଇଛି ମୋ ଭିଡ଼ିଓସ୍ ଚକରରେ, ଆଉ ପିଲାଙ୍କୁ ଟାଇମ୍ ଦେବା ଦରକାର ହିଁ, ଆପଣମାନେ ଜାଣିଥିବେ, ଯଦି ପିଲାଙ୍କୁ ଟାଇମ୍ ଦେବାନି ତ କେମିତି ହେବ। ସୋ ଯିବି ତାକୁ ଟିକେ, ମୁଁ ଘର ଫାଷ୍ଟ କ୍ଲିନ୍ କରିବି ତା'ପରେ ତାକୁ ଟାଇମ୍ ଦେବି। ତ ଚାଲନ୍ତୁ ମୁଁ ମିଶିବି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ କାଲିକି ପ୍ରଥମାଷ୍ଟମୀ ବ୍ଲଗ୍ରେ, ଆଜି ମୋତେ ଏଇଠି ବିଦାୟ ଦିଅନ୍ତୁ। କହ କହ ଭିଡ଼ିଓ ଏଣ୍ଡ କରେ, ସମସ୍ତେ କହୁଛନ୍ତି ରଶ୍ମି ତମେ ଏକା କରିଦେଉଛ ଭିଡ଼ିଓ ଏଣ୍ଡ କରେ, ଆଜି କହୁନୁ ମାମା ମୁଁ ନାଇଁ କହ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ଜୋରରେ ଜୋରରେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଶେୟାର କରିଦିଅ, କମେଣ୍ଟ କରିଦିଅ, ଭିଡ଼ିଓ ବାଏ, ଆଇ ଲଭ୍ ୟୁ।